ସେ ଛନଛନିଆ ହୋଇ ବଢ଼ିଛି ଶ୍ୟାମଳ ରଙ୍ଗର ଗହଳିଆ କ୍ଷେତ ଫୁଲି ଉଠୁଛି। ତାକୁ ଯେତେ କାଟିବୁ କାଟ ହେଲେ ସେ ସରିବ ନାହିଁ। ରାଜ୍ୟରେ ଚାଲିଥିବା ଅପରେସନ ଗ୍ରୀନ କ୍ଲିନ୍କୁ ମାଫିଆଙ୍କ ଫୁ। ଗଞ୍ଜେଇ ପ୍ରବଣ ଜିଲ୍ଲାରେ ଦୁଇ ସପ୍ତାହ ଧରି ଚାଲିଛି ଗଞ୍ଜେଇ କାଟ ଅଭିଯାନ। ସମଗ୍ର ରାଜ୍ୟରୁ ଗଞ୍ଜେଇ ଗଛ ନିର୍ମୂଳ କରିବାକୁ ରଖାଯାଇଛି ଲକ୍ଷ୍ୟ। ହେଲେ ଆମ ନୀତି ଚାଷକୁ ହଁ ଅମଳକୁ ନା। ନଭେମ୍ବରରୁ ରାଜ୍ୟରେ ଆରମ୍ଭ ହୋଇଛି ଗଞ୍ଜେଇ ଚାଷ ମୂଳପୋଛ ଅଭିଯାନ। ମାତ୍ର 24 ଦିନରେ 2375 ଏକର ଜମିରୁ 28 ଲକ୍ଷ ଗଞ୍ଜେଇ ଗଛକୁ ଜାଳି ପୋଡ଼ି ନଷ୍ଟ କରିଛି ସ୍ପେଶାଲ ସ୍କ୍ୱାଡ। ନୀଳଜହରକୁ ଜାଳି ପୋଡ଼ି ଧ୍ୱଂସ କରିବାକୁ ହାତ ମିଶାଇଛନ୍ତି ପୁଲିସ, ଅବକାରୀ ବିଭାଗ ଓ ରାଜସ୍ୱ ବିଭାଗ। ହେଲେ କ'ଣ ହେବ? ଧର୍ମକୁ ଆଖିଠାର ଭଳି ରାଜ୍ୟରେ ଚାଲିଛି ଗଞ୍ଜେଇ ବିରୋଧୀ ଅଭିଯାନ। ଏଠି ଚାଷକୁ ହଁ ଅମଳକୁ ନା ନୀତିରେ ଚାଲିଛି ଗଞ୍ଜେଇ ବିରୋଧୀ ଅଭିଯାନ। ଅର୍ଥାତ୍ 3-4 ମାସ ତଳେ ଯେତେବେଳେ ଚାଷ ଆରମ୍ଭ ହେଲା, ସରକାରଙ୍କୁ ସବୁ ବିଭାଗ ଜାଣି ଅଜଣା ରହିଲା। ଏବେ ଗଛରେ କଲି ଧରିବା ସମୟରେ ତତ୍ପରତା ଦେଖାଇଲା। ଗଞ୍ଜେଇ ଚାଷ ରୋକିବାକୁ ସରକାରଙ୍କ ପାଖରେ ସମସ୍ତ ସାଧନ ଅଛି, ଏହା ସତ୍ତ୍ୱେ ଅଧିକାରୀଙ୍କ ନିଘା କି ଆନ୍ତରିକତା ନାହିଁ। ପୁଲିସ, ଅବକାରୀ ବିଭାଗ ଓ ଟାସ୍କଫୋର୍ସ ବ୍ୟତୀତ ପ୍ରତି ଗ୍ରାମରେ ଶିକ୍ଷକ, ଆର୍ଆଇ, ଅମିନ, ନିର୍ବାଚିତ ଜନପ୍ରତିନିଧି ମଧ୍ୟ ଅଛନ୍ତି। ତଥାପି ଚାଷ ହେଉଥିବା ଅଞ୍ଚଳ କାହାକୁ ଦେଖାଯାଉନି। କେବଳ ଗଛ କଲି ଧରିବା ବେଳେ ଲୋକ ଦେଖାଣିଆ ଚଢ଼ାଉ କରି ଗଛ ନଷ୍ଟ ପ୍ରଚାର କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏଭଳି ନୀତି ପଛରେ କାହା ସ୍ୱାର୍ଥ ଅଛି? ଏବର୍ଷ ଭଳି ଗତବର୍ଷ ମଧ୍ୟ 10,500 ଏକର ଜମିରୁ ଗଞ୍ଜେଇ ଗଛ କାଟି ପୋଡ଼ିଥିଲା ଟାସ୍କଫୋର୍ସ। ଏହା ସତ୍ତ୍ୱେ ବର୍ଷସାରା ଓଡ଼ିଶାରୁ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚାଲାଣ। ଅନ୍ୟ ବର୍ଷ କଥା ତ ଛାଡ଼, ଏବର୍ଷ ନଭେମ୍ବର ମାସର ମାତ୍ର 24 ଦିନରେ ଜବତ ହୋଇଛି 5,300 କିଲୋ ଗଞ୍ଜେଇ। ଏଠି ପ୍ରଶ୍ନ ଉଠୁଛି, ଯଦି ଅମଳ ବେଳେ ଗଞ୍ଜେଇ କାଟି ନଷ୍ଟ କରାଯାଉଛି, ତାହେଲେ ବର୍ଷ ତମାମ ଗଞ୍ଜେଇ କେଉଁଠୁ ଆସୁଛି? ସୋମବାର ମାଲକାନଗିରି ଜିଲ୍ଲାର କେତେକ ଅଞ୍ଚଳରେ ଚଢ଼ାଉ କରି 12 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରିଛି ଟାସ୍କଫୋର୍ସ। ଜିଲ୍ଲାର ଏଭଳି ସବୁ ଅଞ୍ଚଳରେ 1,000 ଏକର ଜମିରେ ହୋଇଛି ଗଞ୍ଜେଇ ଚାଷ। ହେଲେ ସେଠାକୁ ଟାସ୍କଫୋର୍ସ ଯାଉନି, କେବଳ ସକାଳୁ ଗାଡ଼ି ମୋଟର ଧରି ବାହାରି ଯାଉଛନ୍ତି। ସନ୍ଧ୍ୟାରେ ଯେଉଁଠୁ ଫେରି ଆସି ହେବ ସେଠାକୁ ଯାଇ ଗଛ କାଟି ଭିଡିଓ କରୁଛନ୍ତି, ଯାହାକୁ ଦେଖି ମାଫିଆ ବି ସତର୍କ ହୋଇଗଲେଣି। ସୁଚିନ୍ତିତ ଯୋଜନାରେ ଟାସ୍କଫୋର୍ସ ଦେଖିପାରିବା ଭଳି କିଛି ଅଞ୍ଚଳରେ ଚାଷ ହେଉଛି ଯାହାକୁ ନଷ୍ଟ କରି ବିଭାଗ ଖୁସି ହେଉଛି। ଆଉ ସମସ୍ତଙ୍କ ନଜର ଆଢୁଆଳରେ କିଛି ଅଞ୍ଚଳରେ ଚାଷ ହେଉଛି ଯେଉଁଠି ଗଞ୍ଜେଇ ଅମଳକ୍ଷମ ହୋଇପାରିବ। ଗଞ୍ଜେଇ ମାଫିଆଙ୍କ ଅର୍ଥନୀତିର ମେରୁଦଣ୍ଡ ପାଲଟିଛି। ବର୍ଷସାରା ଦାନା ଯୋଗାଉଛି, କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ବି ଆମ ଶିଳାବତୀ ମହମହ ହୋଇ ବାସୁଛି। ପୁଲିସ ଓ ଅବକାରୀ ବିଭାଗ ଜାଣତରେ ମାଫିଆମାନେ ଏକର ହିସାବ ଓ ଗଛ ଗଣତିରେ ହାତଗୁଞ୍ଜା ଦେଇ ବେଫିକର ରହୁଛନ୍ତି। ଅବକାରୀ ବିଭାଗ 10% ଗଛ ନଷ୍ଟ କରୁଥିବା ବେଳେ 90% ଗଛ ସୁରକ୍ଷିତ ରଖୁଛି। ରାଜ୍ୟରେ ମାର୍ଚ୍ଚ ପର୍ଯ୍ୟନ୍ତ ଗଛ ନଷ୍ଟ ଅଭିଯାନ ଚାଲିବ ବୋଲି ଡିଜି କହିଛନ୍ତି। ହେଲେ କାହିଁକି? ଯଦି ଗଞ୍ଜେଇ ନିଶାରୁ ରାଜ୍ୟକୁ ମୁକ୍ତ କରିବାର ଇଚ୍ଛାଶକ୍ତି ଅଛି, ତାହେଲେ ପଡ଼ୋଶୀ ତେଲେଙ୍ଗାନା ଓ ଆନ୍ଧ୍ର ଭଳି ବର୍ଷସାରା ଅଭିଯାନ କରାଯାଉନି କାହିଁକି? ଅଧିକାରୀମାନେ ଆନ୍ତରିକତାର ସହ ଗଞ୍ଜେଇ ଚାଷ ନଷ୍ଟ କରୁନାହାନ୍ତି କାହିଁକି? ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।